ନମସ୍କାର ସାଙ୍ଗମାନେ, ଏଲ୍ସିଜି କମ୍ପିଟେଟିଭ୍ ଏକାଡେମୀରେ ଆପଣଙ୍କୁ ସ୍ୱାଗତମ। ଆଜି ଆମର ଓଡ଼ିଶା ଡିଷ୍ଟ୍ରିକ୍ଟ ସିରିଜରେ ଆମେ ବୌଦ୍ଧ ଜିଲ୍ଲା ବିଷୟରେ ପଢ଼ିବା। ଏହି ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଆମେ ଏହି ସାତଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ସଠିକ ଉତ୍ତର ପାଇପାରିବା। 1, ବୌଦ୍ଧ ଜିଲ୍ଲା କେଉଁ ଜିଲ୍ଲା ଓ ରାଜ୍ୟ ସହିତ ସୀମା ଅଂଶୀଦାର କରେ? 2, ଏହି ଜିଲ୍ଲା କେବେ ସ୍ଥାପିତ ହୋଇଥିଲା? 3, ଏହାର ଭୌତିକ ଭୂଗୋଳ ଓ ବନ୍ୟ ସମ୍ପଦ କ'ଣ? 4, 2011 ଜନଗଣନା ଅନୁସାରେ ଜନସାଂଖ୍ୟିକ ପ୍ରୋଫାଇଲ କ'ଣ ଅଛି? ନମ୍ବର 5, ଏହାର ଐତିହାସିକ ପୃଷ୍ଠଭୂମି କ'ଣ? 6, ଗୁରୁତ୍ୱପୂର୍ଣ୍ଣ ନଦୀ ଓ ପୋଲ କେଉଁଠାରେ ଅଛି? 7, ବନ୍ୟଜନ୍ତୁ କୃଷ୍ଣସାରିଳ ସଂରକ୍ଷାଳୟ କେଉଁଠାରେ ଅଛି? 8, ପ୍ରସିଦ୍ଧ ସାଂସ୍କୃତିକ ପର୍ବ ଚୁଡ଼ାଖାଇ ଯାତ୍ରା ବିଷୟରେ କିଛି ଜାଣିବା। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ଦେଇ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବୌଦ୍ଧ ଜିଲ୍ଲା କେଉଁ ଜିଲ୍ଲା ଓ ରାଜ୍ୟ ସହିତ ସୀମା ଅଂଶୀଦାର କରେ? ଏହାର ଉତ୍ତରରେ ମହାନଦୀ ନଦୀ ଓ ଅନୁଗୁଳ ଜିଲ୍ଲା, ଦକ୍ଷିଣରେ କନ୍ଧମାଳ ଜିଲ୍ଲା, ପୂର୍ବରେ ନୟାଗଡ଼ ଜିଲ୍ଲା, ପଶ୍ଚିମରେ ତେଲ ନଦୀ ଓ ସୁବର୍ଣ୍ଣପୁର ଜିଲ୍ଲା ଅବସ୍ଥିତ ଅଛି। ଏହାର କୌଣସି ଅନ୍ୟ ରାଜ୍ୟ ସହିତ ସୀମା ଅଂଶୀଦାର କରିନାହିଁ। ଦ୍ୱିତୀୟ ପ୍ରଶ୍ନ, ଜିଲ୍ଲା କେବେ ସ୍ଥାପିତ ହୋଇଥିଲା? ବୌଦ୍ଧ ଜିଲ୍ଲା 2 ଜାନୁଆରୀ 1994ରେ ବୌଦ୍ଧ କନ୍ଧମାଳ ଜିଲ୍ଲାରୁ ଅଲଗା ହୋଇଥିଲା ଏବଂ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଗଠିତ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ, ଭୌତିକ ଭୂଗୋଳ ଓ ବନ୍ୟ ସମ୍ପଦ। ଜିଲ୍ଲା ଦୁଇ ଭାଗରେ ବିଭକ୍ତ: ଉତ୍ତର ଉର୍ବର ସମତଳ ଭୂମି ଓ ଦକ୍ଷିଣର ପାହାଡ଼ି ଅଞ୍ଚଳ ଖଣ୍ଡମାଳ ପର୍ବତମାଳା। 94,952 ହେକ୍ଟର ଜଙ୍ଗଲ ଅଛି, ଯେଉଁଥିରେ ଶାଳ, ଶିଶୁ, ବିଜା, ଅସନ, ମହୁଲ ଗଛ ରହିଛି। ବନ୍ୟଜ ଉତ୍ପାଦନ ଯଦି କହିବା ଆମେ, କେନ୍ଦୁପତ୍ର, ତେନ୍ତୁଳି, ମହୁଲ ଫୁଲ ଓ ବୀଜ, ଶାଳ ବୀଜ ମିଳିଥାଏ। ଚତୁର୍ଥ ପ୍ରଶ୍ନ, 2011 ଜନଗଣନା ଅନୁସାରେ ଜନସାଂଖ୍ୟିକ ପ୍ରୋଫାଇଲ କ'ଣ ଅଛି? ବୌଦ୍ଧ ଜିଲ୍ଲାର ମୋଟ ଜନସଂଖ୍ୟା ଯଦି ଆମେ କହିବା, ସେଇଟା ହେଉଛି 4,41,162। ଲିଙ୍ଗ ଅନୁପାତ ଯଦି କହିବା, 991 ପ୍ରତି ହଜାରେ ପୁରୁଷ ପିଛା ମହିଳା। ଯେଉଁଟାକି ଅନୁସୂଚିତ ଜାତି ହେଉଛନ୍ତି 1,04,934, ଯେଉଁଟା ଆମର 23.78% ହେଉଛି। ଜନଜାତି ହେଉଛି 55,364, ଯେଉଁଟାକି 12.55% ହେଉଛି। ବୌଦ୍ଧ ଜିଲ୍ଲା ଓଡ଼ିଶାରେ କ୍ଷେତ୍ରଫଳରେ 22ତମ ଓ ଜନସଂଖ୍ୟାରେ 29ତମ ସ୍ଥାନରେ ଅଛି। ପଞ୍ଚମ ପ୍ରଶ୍ନ, ଐତିହାସିକ ପୃଷ୍ଠଭୂମି। ଖ୍ରୀଷ୍ଟପୂର୍ବ 800 ଶତାବ୍ଦୀରେ ଖିଞ୍ଜଣି ମଣ୍ଡଳର ଅଂଶ ଥିଲା। ଭଞ୍ଜବଂଶ ଶାସନ କରୁଥିଲେ। ରାଜଧାନୀ ଧୀର୍ତ୍ତିପୁର, ଆଧୁନିକ ବୌଦ୍ଧ ଯେଉଁଟାକି ଥିଲା। ପରେ ସୋମବଂଶୀମାନେ ଦଖଲ କରି ଓଡ୍ରଦେଶ ନାମ ଦେଲେ। 1400 ଶତାବ୍ଦୀରେ ଭଞ୍ଜବଂଶ ଫେରିଲେ ଓ 1 ଜାନୁଆରୀ 1948 ଯାଏଁ ଶାସନ କଲେ। 3 ମାର୍ଚ୍ଚ 1804ରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। 6 ନମ୍ବର ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ନଦୀ ଓ ପୋଲ। ଏହାର ମୁଖ୍ୟ ନଦୀ ହେଉଛି ମହାନଦୀ, ଯେଉଁଟାକି ଉତ୍ତର ସୀମାରେ ଅଛି। ତେଲ ନଦୀ ପଶ୍ଚିମ ସୀମାରେ ଅଛି। ବାଘ ନଦୀ 64 କିଲୋମିଟର ପ୍ରବାହିତ ହୋଇଛି ଏବଂ ସାଲଖି ନଦୀ ମଧ୍ୟ ଏଥିରେ ଅବସ୍ଥିତ ଅଛି। ମହାନଦୀକୁ ବୌଦ୍ଧର ମାଳା କୁହାଯାଏ। ଏଠାରେ ଅନେକ ନଦୀ ପୋଲ ରହିଛି, ଯାହା ଯୋଗାଯୋଗ ବ୍ୟବସ୍ଥାକୁ ବହୁତ ହି ସୁଗମ କରିଥାଏ। ସପ୍ତମ ପ୍ରଶ୍ନ, ବନ୍ୟଜନ୍ତୁ ଓ କୃଷ୍ଣସାରିଳ ସଂରକ୍ଷାଳୟ। ଜିଲ୍ଲାରେ ବାଘ, ହାତୀ, ଚିତଲ, ହରିଣ ରହିଛି। ଟିକରପଡ଼ାରେ ସତକୋଶିଆ ଗଣ୍ଡା କୃଷ୍ଣସାରିଳ ସଂରକ୍ଷାଳୟ ରହିଛି, ଯାହା ଏକ ପ୍ରମୁଖ ପର୍ଯ୍ୟଟନ ଆକର୍ଷଣ। ପ୍ରଶ୍ନ ନମ୍ବର 8, ପ୍ରସିଦ୍ଧ ସାଂସ୍କୃତିକ ପର୍ବ। ଚୁଡ଼ାଖାଇ ଯାତ୍ରା ବୌଦ୍ଧର ସବୁଠାରୁ ପ୍ରସିଦ୍ଧ ଓ ଅନନ୍ୟ ପର୍ବ। ଏହା ଛଡ଼ା ରଥଯାତ୍ରା, ଲକ୍ଷ୍ମୀ ପୂଜା, ନୂଆଖାଇ, ମହାଶିବରାତ୍ରି, ଦଶହରା, ଦୋଳଯାତ୍ରା, ପୁଅ ଜିଉଣ୍ଟିଆ, ଭାଇ ଜିଉଣ୍ଟିଆ, ରାମଲୀଳା, କୈଳାସୀ ଯାତ୍ରା ଆଦି ପାଳନ କରାଯାଏ। ତ ସାଙ୍ଗମାନେ, ବୌଦ୍ଧ ଜିଲ୍ଲାର ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ହେଉଛି, ଏହାର ସୀମା ଯଦି ଆମେ କହିବା, ମହାନଦୀ ହେଉଛି ଉତ୍ତରରେ, ତେଲ ନଦୀ ହେଉଛି ପଶ୍ଚିମରେ ଅଛି। ଏହାର ଗଠନ ହୋଇଥିଲା 2 ଜାନୁଆରୀ 1994 ମସିହାରେ। ବନ ସମ୍ପଦ ଯଦି କହିବା, 94,952 ହେକ୍ଟର ଜଙ୍ଗଲ, ଯେଉଁଠିକି କେନ୍ଦୁପତ୍ର ପ୍ରଧାନତଃ ମିଳେ। ଜନସଂଖ୍ୟା ଯଦି କହିବା, 4,41,162 ଏବଂ ଲିଙ୍ଗ ଅନୁପାତ ହେଉଛି 991। ଇତିହାସ ଯଦି କହିବା, ଭଞ୍ଜବଂଶ ପ୍ରଥମେ ଶାସନ କରିଥିଲା, ତାପରେ ସୋମବଂଶୀ, ତାପରେ ପୁଣି ଭଞ୍ଜବଂଶ ଆସିକି 1948 ଯାଏଁ ଶାସନ କରିଥିଲା। ନଦୀ ଗୁଡ଼ିକ ଏଥିରେ ଯଦି ବହିଛି କହିବା, କେଉଁ କେଉଁ ନଦୀ ନା ମହାନଦୀ, ତେଲ ନଦୀ, ବାଘ, ସାଲକି ନଦୀ। ଓକେ, ସଂରକ୍ଷାଳୟ ଯଦି କହିବା, ଟିକରପଡ଼ା କୃଷ୍ଣସାରିଳ ସଂରକ୍ଷାଳୟ। ଆଉ ଏଥିର ମୁଖ୍ୟ ପର୍ବ ହେଉଛି ଚୁଡ଼ାଖାଇ ଯାତ୍ରା, ଯେଉଁଟାକି ପ୍ରସିଦ୍ଧ ଅଛି ଏ ଜିଲ୍ଲା ପାଇଁ। ତ ଆଜିକା ଏଇ ଭିଡ଼ିଓରେ ଆମେ ଦେଖିଲୁ ବୌଦ୍ଧ ଜିଲ୍ଲାର ଆଠଟି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଗୁଡ଼ିକ, ଯେଉଁଗୁଡ଼ାକ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ଯେତେ ବି ସବୁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚିଯିବ। ଓକେ, ତ ଏଇଭଳିଆ ଭଲ ଭଲ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ଆପଣ ମଧ୍ୟ ଭଲସେ ପାଠ ପଢ଼ନ୍ତୁ, ଦେହର ଯତ୍ନ ନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Sign out.